ବିଦେଶରେ ମହକିତ ହେଲା ଓଡ଼ିଆଙ୍କ ପଖାଳ। ଆମେରିକା ସାନ ଡିଆଗୋ ଓଡ଼ିଆଙ୍କ କମ୍ୟୁନିଟି ପାଳିଲା ପଖାଳ ଉତ୍ସବ। ଏକାଠି ହେଲେ ଶତାଧିକ ଓଡ଼ିଆ ପରିବାର, ଅକ୍ଷୟ ସଙ୍ଗୀତର ସ୍ୱରରେ ମଧୁଆଲା ପରିବେଶ। ଏକାଠି ପଖାଳ ଭୋଜନ ସାଙ୍ଗକୁ ଉପଭୋଗ କଲେ ସାନ୍ନିଧ୍ୟ, ଖିଆପିଆ ସାଙ୍ଗକୁ ଓଡ଼ିଆ ରୋମାଣ୍ଟିକ ଗୀତରେ ଚାଲିଛି ଆସର, ହଜାର ମାଇଲ ଦୂରରେ ଶୁଣିବାକୁ ମିଳୁଛି ଲୋକପ୍ରିୟ ଓଡ଼ିଆ ସଙ୍ଗୀତର ସ୍ୱର। ଶିବବ୍ରତ ଦାସଙ୍କ ରଚିତ ଗୀତାରେ ଅକ୍ଷୟ ମହାନ୍ତିଙ୍କ ସ୍ୱରକୁ ନିଜର ଅନ୍ଦାଜରେ ପରିବେଷଣ କରୁଛନ୍ତି ପ୍ରବାସୀ ଓଡ଼ିଆ। ଗାଧୁଆ ତୁଠରେ ହଜିଲା ତା ଦିନେ ହାତର ରତନ ମୋଦି। ଆମେରିକା କାଲିଫର୍ଣ୍ଣିଆ ସାନ ଡିଏଗୋ ଓଡ଼ିଆ ସୋସାଇଟିର ପଖାଳ ଦିବସ ଅବସରରେ ଏଭଳି କିଛି ମନଛୁଆ ସଙ୍ଗୀତ ସାଙ୍ଗକୁ ବନ୍ଧୁ ମିଳନ, ଖିଆପିଆ ଓ ମଜାମସ୍ତିର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଦେଶରେ ରହୁଥିବା ଓଡ଼ିଆ ପରିବାରଗୁଡ଼ିକ ଏକାଠି ହୋଇ ଓଡ଼ିଶାର ପାରମ୍ପରିକ ପ୍ରିୟ ପଖାଳକୁ ଉପଭୋଗ କରୁଛନ୍ତି। ଛୋଟ ଛୋଟ ଦଳରେ ଓଡ଼ିଶାର ଖାଦ୍ୟ, ସଙ୍ଗୀତ ଓ ସଂସ୍କୃତିକୁ ନେଇ କରିଥିବା ଆଲୋଚନା ସମ୍ପର୍କରେ ଉଷ୍ମତା ଭରିଛି। ଚିଙ୍ଗୁଡ଼ି ଭଜା, ଆଳୁ ଚକଟା, ଶାଗ ଓ ଭେଣ୍ଡି ଭଜାର ମଜା ଉଠାଇ ପରସ୍ପରକୁ ହାପି ପଖାଳ ଦିବସର ବାର୍ତ୍ତା ପ୍ରଦାନ କରିଛନ୍ତି। ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।